ଜଗନ୍ନାଥ ବନ୍ଧୁଗଣ, ଆଜି ଏହି ଭିଡ଼ିଓରୁ ଜାଣିବା କି 30 ବର୍ଷ ହେବା ପୂର୍ବରୁ ହିଁ ଏହି ଚାରୋଟି ରାଶି ବ୍ୟକ୍ତି ଧନୀ ଶ୍ରେଣୀର ହିଁ ହୋଇଥାନ୍ତି। ଦେଖିବାକୁ ଗଲେ ତ ଧନୀ କେହି ବି ହୋଇପାରନ୍ତି, କିନ୍ତୁ ଏହା ଆବଶ୍ୟକ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସମ୍ଭବ ହୋଇଥାଏ। ବହୁତ ଲୋକ ଜନ୍ମରୁ ହିଁ ଏପରି ଭାଗ୍ୟରେ ଅଧିକାରୀ ହୋଇଥାନ୍ତି, ଯାହାକି ସେମାନଙ୍କୁ ଧନୀ କରିବାରେ ସାହାଯ୍ୟ କରନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କର ଧନୀ ହେବାର ସମ୍ଭାବନା ତାର ରାଶି ସହିତ ଜଡ଼ିତ ହୋଇଥାଏ। ପ୍ରତ୍ୟେକ ରାଶିର ବ୍ୟକ୍ତି ନିଜର ପରିଶ୍ରମ ଦ୍ୱାରା ଧନ ଅର୍ଜନ କରି ଧନୀ ହୋଇପାରନ୍ତି, କିନ୍ତୁ କିଛି ରାଶି ଏପରି ହୋଇଥାନ୍ତି ଯେ କି 30 ବର୍ଷ ହେବା ପୂର୍ବରୁ ହିଁ ଧନୀଶାଳୀ। ତ ଏବେ ଆସନ୍ତୁ ଜାଣିବା ଏହି ରାଶିମାନଙ୍କ ବିଷୟରେ। ପ୍ରଥମେ ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ଯାହା ଗୋଟିଏ ଥର ନିଷ୍ପତ୍ତି ନିଅନ୍ତି, ତାକୁ ପୂରଣ ବିଶ୍ୱାସ ନେଇଥାନ୍ତି। ଏମାନେ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କୁ ଧନୀ ହେବାର ସମସ୍ତ ରାସ୍ତା ଭଲସେ ଜଣାଥାଏ ଓ ନିଜର ବୁଦ୍ଧି ଏବଂ ପରିଶ୍ରମ ବଳରେ ବହୁତ ଧନ ଅର୍ଜନ କରିଥାନ୍ତି। ଏମାନେ କୌଣସି ବି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ବହୁତ ବିଚାର କରିଥାନ୍ତି। ଏମାନଙ୍କୁ ଜଣାଥାଏ, ପରିଶ୍ରମ ଓ ଧୈର୍ଯ୍ୟ ଦ୍ୱାରା କିଛି ବି ପ୍ରାପ୍ତ କରାଯାଇପାରେ। କନ୍ୟା ରାଶିର ବ୍ୟକ୍ତି ମାଟି ସହିତ ଯୋଡ଼ି ହୋଇ ରହିଥାନ୍ତି। କନ୍ୟା ରାଶିର ବ୍ୟକ୍ତି ନିଜର କର୍ମ ଉପରେ ବେଶୀ ଅଧିକ ଭରସା କରିଥାନ୍ତି। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ମନ ଲଗାଇ କରିଥାନ୍ତି। ସେଥିପାଇଁ ଏମାନେ ବହୁତ ଅଳ୍ପ ବୟସରୁ ହିଁ ଧନୀ ହେବାର ସାମର୍ଥ୍ୟ ହୋଇଥାନ୍ତି। ବୃଷ ରାଶି। ଏହି ରାଶିର ବ୍ୟକ୍ତି ପରିଶ୍ରମୀ ହେବା ସହିତ ସଚ୍ଚୋଟ ଏବଂ କାର୍ଯ୍ୟକୁଶଳୀ ହୋଇଥାନ୍ତି। ଏମାନେ ବହୁତ ଜିଦ୍ ସ୍ୱଭାବର ହୋଇଥାନ୍ତି ଏବଂ ଯାହା ଗୋଟିଏ ଥର ନିଷ୍ପତ୍ତି ନିଅନ୍ତି, ତାକୁ ସମ୍ପୂର୍ଣ୍ଣ କରନ୍ତି। ପୃଥିବୀ ତତ୍ତ୍ୱର ଏହି ରାଶିର ବ୍ୟକ୍ତିଙ୍କ ସ୍ୱଭାବରେ ସ୍ଥିରତା ରହିଥାଏ। ଏମାନେ ବହୁତ ଶକ୍ତିଶାଳୀ ଓ ପ୍ରଭାବଶାଳୀ ହୋଇଥାନ୍ତି। ନିଜର ଏହି ଗୁଣ କାରଣରୁ ଏମାନେ ବହୁତ ଆଗକୁ ହିଁ ଯାଇଥାନ୍ତି। ଏମାନଙ୍କଠାରେ ଚିନ୍ତା କରିବାର ଶୈଳୀ ବହୁତ ଭଲ ହୋଇଥାଏ। ଏମାନେ କୌଣସି ଛୋଟିଆ କଥାରେ ନିଜର ସମୟକୁ ନଷ୍ଟ କରିବାରେ ପସନ୍ଦ କରନ୍ତି ନାହିଁ। ଏହି ରାଶିର ବ୍ୟକ୍ତି ମଧ୍ୟ 30 ବର୍ଷ ପୂର୍ବ ହିଁ ଧନୀ ହୋଇଥାନ୍ତି। ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କଠାରେ ଦୂରଦର୍ଶିତାର ଗୁଣ ରହିଥାଏ। ଏମାନଙ୍କ ପାଖରେ ହିଁ ଏପରି ମାନସିକ ରହିଥାଏ, ଯାହା ଏମାନଙ୍କୁ ପ୍ରଭାବଶାଳୀ ପ୍ରଦାନ କରିଥାଏ। ଏମାନଙ୍କଠାରେ ନେତୃତ୍ୱ ନେବାର କ୍ଷମତା ରହିଥାଏ। ଦୁନିଆକୁ ଦେଖିବାର ଏମାନଙ୍କର ଅଲଗା ଦୃଷ୍ଟି ରହିଥାଏ। ଏମାନେ ମଧ୍ୟ ଖୁବ୍ କମ୍ ସମୟରୁ ହିଁ ଧନ ଅର୍ଜନ କରି ଧନଶୀଳ ହୋଇପାରନ୍ତି। ଏମାନେ ନିଜର ଭୁଲରୁ ବହୁତ କିଛି ଶିଖିଥାନ୍ତି ଓ ଖରାପ ସମୟରୁ ହିଁ ହାର ମାନନ୍ତି ନାହିଁ, ଯାହା ଏମାନଙ୍କୁ ଧନୀ କରିବାରେ ସହଯୋଗ କରିଥାଏ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ଅତ୍ୟଧିକ ଉର୍ଜ୍ଜମାନ ଓ ତ ସର୍ବଦା ଆଶାବାଦୀ ହୋଇଥାନ୍ତି। ଏମାନଙ୍କୁ ପ୍ରତ୍ୟେକ ସ୍ଥାନରେ ଆକର୍ଷଣର କେନ୍ଦ୍ର ହେବା ଭଲ ଲାଗିଥାଏ। ନେତୃତ୍ୱ ନେବାର ଗୁଣ ଏମାନଙ୍କ ପାଖରେ ବହୁତ ରହିଥାଏ। ଏମାନେ ଅତି ସହଜରେ ହିଁ ଅନ୍ୟକୁ ପ୍ରଭାବିତ କରିପାରନ୍ତି ଓ ଏମାନେ ରଚନାତ୍ମକ ହୋଇଥାନ୍ତି। ଏମାନଙ୍କଠାରେ ଶୀଘ୍ର ଧନୀ ହେବାର କ୍ଷମତା ଅତ୍ୟଧିକ ରହିଥାଏ। ଏମାନଙ୍କୁ ନିଜର କାର୍ଯ୍ୟ ପାଇଁ ଅନ୍ୟର ବ୍ୟବହାର ସଠିକ୍ କୌଶଳ ଜଣାଥାଏ। ଏମାନେ ଯେଉଁ କାର୍ଯ୍ୟ କରନ୍ତି, ସେଥିରେ ସଫଳତା ପ୍ରାପ୍ତ କରି ବିଶ୍ରାମ ନେଇଥାନ୍ତି। ଏମାନଙ୍କୁ ଧନ ଅର୍ଜନ ସହିତ ପ୍ରତିଷ୍ଠା ବି। ଏମାନେ ଅତି ସହଜରେ ହିଁ ଅନ୍ୟକୁ ପ୍ରଭାବିତ କରିପାରନ୍ତି ଓ ଏମାନେ ରଚନାତ୍ମକ ହୋଇଥାନ୍ତି। ଏମାନଙ୍କଠାରେ ଶୀଘ୍ର ଧନୀ ହେବାର କ୍ଷମତା ଅତ୍ୟଧିକ ରହିଥାଏ। ଏମାନଙ୍କୁ ନିଜର କାର୍ଯ୍ୟ ପାଇଁ ଅନ୍ୟର ବ୍ୟବହାର ସଠିକ୍ କୌଶଳ ଜଣାଥାଏ। ଏମାନେ ଯେଉଁ କାର୍ଯ୍ୟ କରନ୍ତି, ସେଥିରେ ସଫଳତା ପ୍ରାପ୍ତ କରି ବିଶ୍ରାମ ନେଇଥାନ୍ତି। ଏମାନଙ୍କୁ ଧନ ଅର୍ଜନ ସହିତ ପ୍ରତିଷ୍ଠା ବି ଅଧିକ ପ୍ରିୟ ହୋଇଥାଏ। ଏହି ରାଶିର ବ୍ୟକ୍ତି ଖର୍ଚ୍ଚି ଶ୍ରେଣୀର ହୋଇଥାନ୍ତି। ତେବେ ଏହି ଚାରୋଟି ଶ୍ରେଣୀର ରାଶି ନିଜର ପରିଶ୍ରମ ଓ ଭାଗ୍ୟ ବଳରେ 30 ବର୍ଷ ପୂର୍ବରୁ ହିଁ ଧନୀ ହେବାର କ୍ଷମତା ହୋଇଥାନ୍ତି। ତେବେ ପରିଶ୍ରମ ଓ ଭାଗ୍ୟ ବଳରେ ଯେ ହେଉ ବି ଧନୀ ହୋଇପାରନ୍ତି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।